ପ୍ରଶାନ୍ତ ପଣ୍ଡା, ଏସ୍ ପଣ୍ଡିତ ପ୍ରଶାନ୍ତ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଶିକ୍ଷା ବିଷୟରେ ଆପଣମାନଙ୍କୁ ଅବଗତ କରାଉଛି। ଶିଶୁମାନେ ଶବ୍ଦ ଶିଖିବେ 4 ବର୍ଷ 4 ମାସ 4 ଦିନରେ ଅକ୍ଷର ଶିଖିବେ, ଅକ୍ଷର ପରେ ପରେ ଶବ୍ଦ ଶିଖିବେ, ଶବ୍ଦ ଲେଖିବା ଶିଖିବେ। ଏହି ଶବ୍ଦରେ ତାଲବ୍ୟାସ, ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟସର ପ୍ରୟୋଗ ଜାଣିବେ। ତତ୍ପରେ ମିଶାଣର ପ୍ରୟୋଗ ଜାଣିବେ। ଏକଟିକିଆ ମିଶାଣ, ମୋ ପାଖରେ ଏତିକିଟି ବହି ଥିଲା, ତୁମ ସାଙ୍ଗ ପାଖରେ ଏତିକି ବହି ଥିଲା, ଦୁଇଟା ମିଶି କେତେ। ତାର ବିୟୋଗର ପ୍ରୟୋଗ ଶିଖିବେ। 5ଟି ଫଳ ଥିଲା, 2ଟି ଫଳ କାଟିକରି ଖିଆଗଲା, ଆଉ କେତୋଟି ଫଳ ରହିଲା। ତାପରେ ଗୁଣନ ବା ପଣିକିଆ। ପଣିକିଆ ମାଧ୍ୟମରେ ଶିଶୁମାନେ, ପଣିକିଆର ଅନ୍ୟ ନାଁ ହେଉଛି ଗୁଣନ ଖନ୍ଦା। ଆମେ ଲେଖିଲା ବେଳେ 2 କେ 2 ଲେଖୁ, ସେଟାକୁ ଆମେ ଲେଖିପାରିବା 2 ଗୁଣନ 1 ସମାନ 2, 2 ଗୁଣନ 2 ସମାନ 4। ଏଇଭଳି ଆକାରରେ ଆମେ ଲେଖିଦେଇପାରିବା। 3ଟି ଗାଈର କେତୋଟି ଗୋଡ଼, ବାରମ୍ବାର ଯୋଗ ହିଁ ଗୁଣନ। 2 କି 3 ଥର ମିଶାଇବା ଯାହା, 2ରେ 3 ଗୁଣିବା ସେୟା। ତତ୍ପରେ ଗୋଟିଏ ଗାଈର ଗୋଡ଼ ସମାନ ହେଲା 4ଟି, 3ଟି ଗାଈର ଗୋଡ଼ ହେଲା 3 ଗୁଣନ 4 ସମାନ 12ଟି। ତତ୍ପରେ ଆମେ ଭାଗ କ୍ରିୟା, ଭାଗ କ୍ରିୟା ଅର୍ଥ ଭାଗ କରିବା। 4ଟି ରସଗୋଲାକୁ 2 ଜଣ ଭିତରେ ସମାନ ଭାବରେ ଭାଗ କଲେ ଜଣକା କେତୋଟି ଲେଖାଏଁ ପାଇছে, ଏ ଧ୍ୟାନ ଧାରଣା ଶିଶୁମାନେ ପାଇବେ। ଶିଶୁ ଯେତେବେଳେ କ୍ରମିକ ଯୋଗ କରୁଛି, 2 ମିଶାଣ 2 ସମାନ 4, 4 ମିଶାଣ 2 ସମାନ 6 ପ୍ରଥମେ ଲେଖିଲା, ତାପରେ ସେ କହିବ 2 2 4, 4 2 6, 6 2 8, 8 2 10, 10 2 12, 12 2 14, 3 3 6, 6 3 9। ଏଇଭଳି ଆସ୍ତେ ଆସ୍ତେ ଏ ଧାରଣା ତା'ର ମଜବୁତ ହେବ। ଆଉ ମାନସାଙ୍କ ଜରିଆରେ, ମାନସାଙ୍କ ଅର୍ଥ ଗଣିତକୁ ମୁହଁରେ ଆମେ ପଚାରିବା ଏବଂ ଶିଶୁ ତା'ର ଉତ୍ତର ଦେବ। ଏଇଭଳି ଆକାରରେ ଆମେ ଶିଶୁମାନଙ୍କର ଶିକ୍ଷାକୁ ତ୍ୱରାନ୍ୱିତ କରିପାରିବା ଏବଂ ଶିଶୁର ମସ୍ତିଷ୍କରେ ଆସ୍ତେ ଆସ୍ତେ ଆମେ ସାମାନ୍ୟ ସାମାନ୍ୟ ବୋଝ ଦେଇ ତାହାକୁ ହାଲୁକା କରିବାକୁ ବ୍ୟବସ୍ଥା କରିବା, ଯଦ୍ୱାରା କି ଶିଶୁ ଅନେକ କଥା ଜାଣିବ ଏବଂ ଜ୍ଞାନ ଆହରଣ ପାଇଁ ଉଦ୍ଦିଷ୍ଟ ହେବ। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କର ଶିକ୍ଷା ହେବ। ତାପରେ ତୃତୀୟ ଶ୍ରେଣୀ ଆସିଲେ ଶିଶୁମାନେ ସାଧାରଣତଃ ଅଙ୍କ ବିଷୟରେ ଜାଣିବେ। ଏକ ଅଙ୍କ ସଂଖ୍ୟା 1ରୁ 9 ଯାଏଁ, ଯାହାର ଗୋଟିଏ ଘର ସେଇଟା ହେଉଛି ଏକକ ଘର। ତାପରେ 10ରୁ ଆସିଲା 2ଟି ଘର, 2 ଅଙ୍କରେ ସାନ ସଂଖ୍ୟା 10, ବଡ଼ ସଂଖ୍ୟା 99। ତେଣୁ 2 ଅଙ୍କରେ ଏକକ ଏବଂ ଦଶକ, ଏକକ ଦଶକ ଆଧାର କାଠି ବୋଲି ଅନୁସାରେ ହେଉ ବା 10ଟି କାଠିରେ ଗୋଟିଏ ବିଡ଼ା, ଏଭଳି 10 ବିଡ଼ା ଆମେ କରିଦେବା ଏବଂ ଗୋଟିକିଆ କାଠି ରଖିବା, ଶିଶୁମାନଙ୍କୁ ଗଣନା କରିବାକୁ ସୁବିଧା ହେବ। 21ଟି କାଠି, 2 ବିଡ଼ା ଏବଂ ଖଣ୍ଡେ, 2 10 1 1 ହେଉଛି 21। ଏଭଳି ଆକାରରେ ଶିଶୁ ଧାରଣା ପାଇବ। ତେଣୁ ଆମର ସରସ୍ୱତୀ ଶିଶୁ ମନ୍ଦିରରେ ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପୋଷ୍ଟ କୋର୍ସ ଭାଷ୍ଟ ଅଛି। ତଥାପି ବହିରେ ଯେତେ ଗଣିତ ଅଛି ସରକାରୀ ବିଦ୍ୟାଳୟରେ ସେ ଅନୁସାରେ ଶିଶୁମାନଙ୍କୁ ଆମେ ପ୍ରସ୍ତୁତ କରାଇବା। ଆସ୍ତେ ଆସ୍ତେ 2 ଟିକିଆ ମିଶାଣ ଫେଡ଼ାଣ ଶିଶୁ ଜାଣିବ। 2 ଟିକିଆ ଅଙ୍କରେ ଏକକ ଘରେ 9 ରଖି 2 ଅଙ୍କର ସବୁଠୁ ବଡ଼ ସଂଖ୍ୟା କିଏ, ଏକକ ଘରେ 1 ରଖି 2 ଅଙ୍କର ସବୁଠୁ ବଡ଼ ସଂଖ୍ୟା କିଏ, 90 ପରେ ପରେ କେଉଁ ସଂଖ୍ୟାରେ ଏକ ଘରେ 5 ଅଛି, ଏଇଭଳି ବହୁତ ମାନସିକ ଦକ୍ଷତା ବା ମାନସାଙ୍କ ଶିଶୁମାନଙ୍କୁ ପଚାରି ତାଙ୍କର ଗଣିତ ଜ୍ଞାନର ଉଦୟ କରିପାରିବା। ଗାଣିତିକ ଜ୍ଞାନ ଅର୍ଥ ଗୋଟେ ଗାଣିତିକ କନସେପ୍ଟ ଦରକାର ବା ଧାରଣା। ଏ ଧାରଣା ଶିଶୁମାନଙ୍କ ମନରେ ଆମେ ମଜବୁତ ଭାବରେ ପକାଇ ପାରିଲେ ଶିଶୁ ଶିକ୍ଷା ସରଳ, ସୁଗମ ଏବଂ ସୁବୋଧ ହୋଇପାରିବ।